ଭାଇ, ନିଜ ଲାଇଫ୍ରେ ନିଜ ମନପସନ୍ଦ ନିଶ ଦାଢ଼ି ରଖିବାକୁ ହେଲେ ବି ଘର ଲୋକର ପରମିସନ୍ ମାଗିବାକୁ ପଡ଼ିବ। ଏ ଦେଖିପାରୁଥିବ, ମୋର କେମିତି ହୁଲିଆ ଚେଞ୍ଜ ହେଇଗଲା। କାରଣ କିଛି ଦିନ ହେଲା ମୁଁ ଯେଉଁ ଗେଟଅପ୍ରେ ଥିଲି, ଆଜି ଜବରଦସ୍ତି ଘରେ କହିକି ମୋତେ ଇଏ କଟେଇଲେ। ଇଏ କଟିଲା ପରେ ଅବଶ୍ୟ ମୁଁ ଟିକେ ହ୍ୟାଣ୍ଡସମ୍ ଲାଗୁଛି, ତଥାପି ଛାଡ଼ନ୍ତୁ। ତ hey guys, welcome back to my channel. ଆପଣ ଆଜି ମୋ ଦେଖୁଥିବ, ନୂଆ ଏକ ବ୍ଲଗ୍ରେ ଦେଖିପାରୁଥିବେ କେମିତି ପରିବା ଦେଖାଯାଉଛି। ପରିବା ଦେଖାର କାରଣ ହେଉଛି ଯେ ମୁଁ ଯାଇଥିଲି ଆଜି ମୁଣ୍ଡୁଳି। ଆରେ, ମୁଣ୍ଡୁଳି ଗଲାବେଳେ, ଯେତେବେଳେ ମୁଁ ଯାଇଥିଲି ମୁଣ୍ଡୁଳି ଗଲାବେଳେ, ସେତେବେଳେ ଦେଖିଲି ମୋ ପରିବା, ଓହ, ପରିବା ଆ ଦେଖିଲେ ପୁରା ମୁଣ୍ଡ ଖରାପ ହେଇଯିବ। ପୁରା ଗ୍ରୀନ୍ ଭେଜିଟେବୁଲ୍। ହଁ, କଣ ଛୋଟିଆ ଦେଖ ଖାଲି, ଆ ପଛପଟେ ଖାଲି ଗାଣ୍ଡି ଆଉ ଗାଣ୍ଡି ଦେଖାବନି। ଲୋକ ଖାଲି ଭରା ଭରା, ଆଉ ଗାଣ୍ଡି ଦେଖିବନି ଆଉ କାହା ଦେଖିବ? ଦେଖ କେମିତି କି ଏ ପୋଟଳ, ଭେଣ୍ଡି, ହଁ, ପୁରା ଗଦା ଗଦା କିରି ଥୁଆ ହେଇଛି। ଯାହା ତ ପାଉଛ ଧରିକି ଟେକି ନେବ। ଏଠି ସଜନା ଥୁଆ ହେଇଛି। ଭାଇ, ବିଶ୍ୱାସ କରିବନି, ସେ ମାର୍କେଟଟା ବହୁତ ଛୋଟ ଥିଲା, କିନ୍ତୁ ମୁଁ କ'ଣ କହିବି, ସେ ଯେଉଁ ଆଟମୋସ୍ଫିୟରଟା ନା ଭାଇ, ଏକ ନମ୍ବର ଥିଲା। ଦେଖ ମଉସା, ଦେଖିଥିବ କେତେବେଳେ ଗ୍ରୀନ୍ ଭେଜିଟେବୁଲ୍ ରଖିଛନ୍ତି। କଲରା ଦେଖିପାରୁଥିବ, ଏଠି ଜହ୍ନି ରଖିଛନ୍ତି, ଝୁଡ଼ୁଙ୍ଗ ରଖିଛନ୍ତି। ମୁଣ୍ଡ ଖରାପ ଜିନିଷ ଇଏ ଭାଇ, ସତରେ। ମାନେ ଏଭଳିଆ ଜିନିଷ ମୁଁ ଦେଖେଇ ଦେଉଛି, ଆଉ ଟିକେ ବୁଲେଇକି ଦେଖିଦେଉଛି। ଏ ଦେଖନ୍ତୁ, ଇଭିନ୍ ଦ ଏଠି ସୁଇଟ୍ କର୍ନ ବି ଏଠି ଥୁଆ ହେଇଛି। ଗୋଟେ ଲୋକ ଅବଶ୍ୟ ଏ ଶୁଖି ଆସିଲି, କିନ୍ତୁ ଆକୁ ପୋଡ଼ିକି ଏଇନେ ଯଦି ଖାଇବ, ଏଇଟା ବଢ଼ିଆ ଲାଗିବ। କିନ୍ତୁ ଆଉ ସିଝେଇଲେ ସେତେ ଟେଷ୍ଟ ଲାଗିବନି, କିନ୍ତୁ ପୋଡ଼ିକି, ହଁ, ପୋଡ଼ିକି ଖାଇଲେ ଭଲ ଲାଗିବ। କିନ୍ତୁ ଦେଖିବା ଭିତରେ ସେଇଟା ପ୍ରାଇସ୍ ଦେଖିଲି, ଭଲ ଥିଲା। ଯେହେତୁ ମୁଁ କଟକରେ ରହୁଛି, କଟକ ରହିବା ଭିତରେ ମୁଁ ଯେତେବେଳେ ଛତ୍ରବଜାର ଯାଏ, ଛତ୍ରବଜାର ମାର୍କେଟ ଅପେକ୍ଷା ସେଠା ମାର୍କେଟ, ଯେହେତୁ ସେଇଟା ସପ୍ତାହକୁ ଦୁଇଥର ମାର୍କେଟ ପଡ଼େ। ମୁଁ ଶୁଣିଛି ଯେ, ଯେତିକି ପଚାରିକି ବୁଝିଲି, ମଙ୍ଗଳବାର, ଶୁକ୍ରବାର ଏଠି ହାଟ ପଡ଼େ। ଆଉ ସେ ହାଟଟା ହେଉଛି, ଏରିଆଟା ହେଉଛି ମୁଣ୍ଡୁଳି ବ୍ରିଜ୍ କିଛି ବାଟ ଆଗକୁ ଗଲା ପରେ, ସର୍ପେଶ୍ୱର ମନ୍ଦିର ପୂର୍ବରୁ ଏମିତି ପଡ଼ିବ ନା କ'ଣ। ଆଉ ସେ ଏରିଆ ଯଦି କିଏ ଯଦି ଦେଖୁଛ, ତାହେଲେ କମେଣ୍ଟ ମଧ୍ୟରେ ନିଶ୍ଚୟ କହିବ ସେଇଟା କେଉଁ ଏରିଆରେ। କାରଣ ମୁଣ୍ଡୁଳି ବ୍ରିଜ୍ କ୍ରସ୍ କରିବା ସମାନ 200ରୁ 300 ମିଟର ଏରିଆ ଭିତରେ ଏଇଟା ପଡ଼ିବ। ଏଇଟା ମୁଁ ଦେଖିଛି। ତ କହିବାର ଅଛି ଯେ ଏଠି ହେଉଛି ମଙ୍ଗଳବାର, ଶୁକ୍ରବାର ହାଟ ପଡ଼ୁଛି। ହାଟ ଭିତରେ ଯେଉଁ ପରିବା ଯେଉଁ ଦେଖୁଛ ଭାଇ, ମୁଣ୍ଡ ଖରାପ ପରିବା। ପ୍ରାୟତଃ ସବୁ ଏଇ ସବୁ ଏଠି ଆସିକି ତ ବେପାରୀ ବସୁନାହାନ୍ତି। ମୋଷ୍ଟ ଅଫ୍ the ଦେଖିବ ତ ଆସିକି ଏଠି ଚାଷୀ ହିଁ ୟାକୁ ଇଏ କରନ୍ତି। ସେ ନିଜେ ସେ ତୋଳନ୍ତି, ତୋଳିକି ଆଣି ବିକୁନ୍ତି। ତାପରେ ଏଇ ଯେଉଁ ବନ୍ୟା ଟାଇମ୍ରେ ଏଇ ଯେଉଁ ଭାଇ ପରିବାର ପରିସ୍ଥିତି, ସବୁ ଜିନିଷ ମୁଣ୍ଡ ଖରାପ ଜିନିଷ। ଦେଖିବ, ବର୍ଷା ହେଇଛି, ବର୍ଷା ହେଲା ପରେ ଗାଡ଼ି ଥୋଇଛି। ତ ବେଶୀ ମୁଁ ଆଉ ଇଏ କରିପାରିଲିନି, କାରଣ ମୁଁ ମୁଁ ହଠାତ୍ ଯାଉଥିଲି ଗୋଟେ କାମରେ। ଯିବା ଭିତରେ ହଠାତ୍ ଦେଖିଲି, ଦେଖିବା ଭିତରେ ଏତ ସବୁ ପରିବା ଦେଖିବା ମୁଣ୍ଡ ଖରାପ ହେଇଗଲା। ଆରେ, ଚିକଣିଆ ଟୋକାଟା ଗୋଟେ ବଇଛି ଆଉ ଭାଇ, ଏଇ ଚିକଣିଆ ଟୋକା ପାଖଠୁ ରେଟ୍ ରାଟ୍ରେ ବୁଝି ସାରିଲା ପରେ ପୁଣି ଚାଲିଲୁ ଆମେ ଆଗକୁ। ଆଗକୁ ଚାଲିପାରୁଥିବ, ମାନେ ବେଶୀ ଇଏ କିଛିଟା ଲୋକ ଅଛନ୍ତି, ୟାର ବେପାରୀ ଅଛନ୍ତି। ଆଉ ଦେଖୁଥିବେ, ସମସ୍ତେ ଆଉଛ କ୍ୱାଣ୍ଟିଟି ବହୁତ କମ୍। କ୍ୱାଣ୍ଟିଟି କମ୍ରେ ଆଣୁଛନ୍ତି, ନିଜ ବିଲରୁ ଆଣୁଛନ୍ତି, ନିଜ ବାରିରୁ ଆଣିକି ଏଠି ବିକନ୍ତି। ମାନେ ୟାଠୁ ଭଲ ଜିନିଷ ଭାଇ ଆଉ କେଉଁଠି ମିଳିବନି। ଏଭଳିଆ ସାରୁ ଦେଖିପାରୁଥିବ, ଜହ୍ନି, ମାନେ ସେ ନିଜ ବାରିରୁ। ଆଉ କିଛିଟା ଜିନିଷ କୋଲ୍ଡ ଷ୍ଟୋରରୁ ଆସିଛି, ଯେମିତି କୋବି ଦେଖିପାରୁଥିବ। କିନ୍ତୁ most of the item, ପ୍ରାୟତଃ ଦେଖିବ 90% ଅଫ୍ the item, ଏଠି ସବୁଯାକ ଆଇଟମ୍ ଭାଇ ଏଠୁ ଦେଖ, ଏଠି ଦେଖ, ମଦରଙ୍ଗା ଶାଗ ସେମିତି ବିକା ହେଉଥିଲା। 90% ଏଠି ଜିନିଷ ନୁହଁ କି ଭାଇ, ସେ ଆଣିକି ସବୁ ବିକନ୍ତି ଏଠି। ଦେଖ, ପିଣ୍ଡି ଉପରେ କେତେ ଜଣ ବି ବସିଛନ୍ତି ବି। ପିଣ୍ଡି ଉପରେ ଦେଖିବ, ଏଠି ବି, ହଁ, ଏଠି ଧୂପକାଠି ବି ବିକା ହେଉଛି। ଦେଖିବ, ପୁରା ମୁଣ୍ଡ ଖରାପ ଏଠି। ମାନେ ଆସିବ ମାନେ, ଘରକୁ ଆସିବ ମାନେ ପରିବା ସଉଦା ନେଇକି ବି ଯିବ। ହାଟ ହାଟ ରସୁଣ ହାଟ ମାନେ ସେଇଆ, ଘରକୁ ଥରେ ଆଇଛ ମାନେ ନେଇକି ଯିବ। ଆସିଲା ବେଳେ ଟଙ୍କା 1000 1200 ନେଇକି ଆଇଥିବ, ଧରିବ, ନେଇକି ସିଧା ଘରକୁ ଯିବ। ଆଉ ଗାଳି ଶୁଣିବା ତ, ଆଜି ପରିବା କିଣୁ, ପରିବା ପତ୍ର କିଣୁଛ ମାନେ ଘରେ ଗାଳି ଶୁଣିବାଟା ଶୁଣିବ। କାରଣ ଏଇଟା ଅମୁକ ହେଇନଥିବ, ସେଇଟା ସମୁକ ହେଇନଥିବ, କ'ଣ ହେଇଥିବ, ସେ ଆଳୁର ଗ୍ରୀନ୍ ଥିବ, ସେ ଭେଣ୍ଡି କେଉଁଠି ପଚି ଯାଇଥିବ, ଏଇ ସେ ଶୁଖିଲା ଥିବ, ବୁଢ଼ା ଭେଣ୍ଡି ଥିବ, ଏମିତି ସବୁ ଭାଇ ସେ ବହୁ ପ୍ରକାର ଆସିବ। ସେ ତଥାପି ତଥାପି ସେ ଯେତେ ଯାହା ଗାଳି ଶୁଣିଲା ପରେ ବି ଭାଇ, ଆମେ କିଣିବାଟା କିଣିବୁ, ଏଇଟା ଆମେ କିଣିବୁ। ଦେଖିପାରୁଥିବ ଯେଉଁ ଭଳିଆ ଇଏ। ତାପରେ ଆଉ ଗୋଟେ ମୁଁ ଆଗକୁ ଦେଖୁଛି। ଆଗକୁ ଦେଖିଲା ପରେ ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବି। ବଢ଼ିଆ ଜିନିଷ, ସେ ଯେଉଁ ବଢ଼ିଆ ଜିନିଷଟା କହୁଥିଲେ, ଏଇ ଆସିଗଲା, ଆସିଗଲା, ଆସିଗଲା। ଦେଖ, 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 କେଉଁ ଭଳିଆ ଜିନିଷ ଭାଇ! ଏଠି ମୁଁ କିଛି ସମୟ ଠିଆ ହେଇଛି। ସତରେ ମୁଁ ମାର୍କେଟ ଭିତରେ ଏଠି ଠିଆ ହେଇକି ନୁହେଁ, ପାଞ୍ଚ ସାତ ଆଇଟମ୍ ମୁଁ ଚାଖିକି ଖାଇ ଦେଇଛି। ଯେମିତି ସେ ବାଦାମ ଖାଇଥିଲି, ଏଠି ମିକ୍ସଚର୍ କେତେଟା ଥିଲା, ତାପରେ ଆଳୁ ଚିପ୍ସ ହେରିକା ଥିଲା। ଭାଇ, ମୁଁ କେତେଟା ଆଇଟମ୍ ମୁଁ ତା ଖାଇଦେଲି। ମୁଁ ଅବଶ୍ୟ ଖୋଲା ରହିକି ଟିକେ ନରମି ଯାଇଥିଲା। କିନ୍ତୁ ଇଏ କ'ଣ କରନ୍ତି ନା, ଯେତେ ହାଟ ପଡ଼େ, ହାଟକୁ ଯାଇକି ଆର ସବୁ ଏତେ ବେପାର କରନ୍ତି। ଦେଖିପାରୁଥିବ କେତେ ପ୍ରକାର ମିକ୍ସଚର୍ ଅଛି, ସବୁ ପ୍ରକାର ଡାଲି ମିକ୍ସଚର୍। ଏତେ ଭେରାଇଟିର ମିକ୍ସଚର୍ ଦେଖିଲା ପରେ ତାପରେ ମନ ଶାନ୍ତି ହେଇଗଲା। ବେପାର ଯାହା ଥିଲା କିଣାକିଣି କରିକି ତାପରେ ଘରକୁ ଚାଲିଲି। ତ କହିବା କଥା ହେଲା ଯେ ଭିଡ଼ିଓଟି କେମିତି ଲାଗିଲା, ତାହେଲେ ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବ। ଲାଇକ୍ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆଉ ହଁ, କ'ଣ ଏ ଭିଡ଼ିଓର ଆଉ କ'ଣ ବେଟର୍ ହେଇପାରିବ ଦେଖ, ଯଦି ସଜେଷ୍ଟ କରିପାରିବ, ମୁଁ ନିଶ୍ଚୟ ତୁମମାନଙ୍କ ସଜେସନ୍ କ୍ୟାରି କରିବି। ତ ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।